ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଜିଠୁ ଆରମ୍ଭ ହୋଇଛି ବାସନ୍ତିକ ନବରାତ୍ର ପୂଜା। ଏଥିପାଇଁ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ମନ୍ଦିର ଏବଂ ନବରଙ୍ଗପୁରର ମା ଭଣ୍ଡାରଘରଣୀଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ଲମ୍ବା ଧାଡ଼ିରେ ରହି ଭକ୍ତମାନେ ସମଲେଶ୍ୱରୀଙ୍କୁ ଦର୍ଶନ କରିବା ସହିତ ମାନସିକ ଦୀପ ଜାଳିଛନ୍ତି। ହେଲେ ଭଣ୍ଡାରଘରଣୀଙ୍କୁ ସିଧାସଳଖ ଦର୍ଶନର କରିବା ପରମ୍ପରା ନଥିବାରୁ ଭକ୍ତମାନେ ଦର୍ପଣ ମାଧ୍ୟମରେ ତାଙ୍କୁ ଦର୍ଶନ କରିଛନ୍ତି। ବାସନ୍ତିକ ନବରାତ୍ର ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। ବିଶ୍ୱାସ ରହିଛି ଚୈତ୍ର ନବରାତ୍ରରେ ମାଙ୍କ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ମାଙ୍କ ପାଖକୁ ଛୁଟି ଆସିଥାନ୍ତି। ଲମ୍ବା ଧାଡ଼ିରେ ରହି ଭକ୍ତମାନେ ମାଙ୍କ ଦର୍ଶନ କରିବା ସହିତ ମାନସିକ ଦୀପ ଜାଳିଛନ୍ତି, ଗୁହାରି ଜଣାଇଛନ୍ତି। କରୋନା କଟକଣା ଯୋଗୁଁ 2 ବର୍ଷ ପରେ ମନ୍ଦିରରେ ଦୀପ ଜଳାଇବାର ସୁଯୋଗ ମିଳିଥିବାରୁ ଶ୍ରଦ୍ଧାଳୁମାନେ ବେଶ୍ ଖୁସି। ଅଖଣ୍ଡୀପ ଜାଲୁଛନ୍ ତାଙ୍କ ନାଁ ମାନକେ, ତାଙ୍କ ନାଁ ଆମେ ପୂଜାରୀ ମାନେ ତାଙ୍କ ନାଁକୁ ତ ସଂକଳ୍ପ କରିକି ଦୀପଟା ଲଗାଉଛୁ ଆମେ 108 ଆଲତି ହେତ୍କି ନ ନା ତ ବାକି ଯେନ୍ତା ସକାଳୁ ମନ୍ଦିର କରିବା କଥା ଯେତେ ମନ୍ଦିର ବନ୍ଦ ଭୋଗଲ ସବୁ ଆମ ନୀତିଦିନ ଏନ୍ତା ହେଉଛେ ଏନ୍ତା ହେବା। ଆଜି ଆମେ ନିଜ ହାତରେ ଆମେ ଦୀପ ଜାଳୁଛୁ ଆଉ ମାଆଙ୍କୁ ଦର୍ଶନ ବି କରିପାରୁଛୁ, ସେଥିଲାଗି ବହୁତ ଖୁସି ଲାଗୁଛି। ଆଉ ଗତ ବର୍ଷ ତ ହେମିତି କିଛି ହେଇନଥିଲା, ଆଉ ତା ଲାଗି ବୋଲି ଆଜି ବହୁତ ଗୋଟେ ଉତ୍ସାହ ଲାଗୁଛି। ଆଉ ଆମର 5-7 ବର୍ଷ ହେଲା ଚାଲୁଛୁ, ଆଉ ଯାହା ବି ମାନସି କଲେ ମା ଅତ ପୂର୍ଣ୍ଣ କରୁଛନ୍, ସେଟା ଆମର ବହୁତ ବିଶ୍ୱାସ ଅଛେ। ସେଥିଲାଗି ଆମେ ଚାଲୁଛୁ ଆଉ ପ୍ରତିବର୍ଷ ବି ଚାଲୁଛୁ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଶକ୍ତିପୀଠରେ ଆଜିଠାରୁ ଆରମ୍ଭ ହୋଇଛି ବାସନ୍ତିକ ନବରାତ୍ର। ଏଥିପାଇଁ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀଙ୍କ ଶକ୍ତିପୀଠ, ଦେବୋତ୍ତର ବିଭାଗ, ମନ୍ଦିର ପରିଚାଳନା କମିଟି ଓ ସେବାୟତ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ରାଜାଙ୍କ ଭଣ୍ଡାରକୁ ରକ୍ଷା କରୁଥିବାରୁ କାଳକ୍ରମେ ମାଆଙ୍କର ନାମ ଭଣ୍ଡାରଘରଣୀ ହୋଇଥିବା କିମ୍ବଦନ୍ତୀ ଅଛି। ଏହି ଶକ୍ତିପୀଠରେ ମାଆଙ୍କୁ ସିଧାସଳଖ ଦର୍ଶନ କରିବାର ପରମ୍ପରା ନଥିବାରୁ ଶ୍ରଦ୍ଧାଳୁମାନେ ଦର୍ପଣ ମାଧ୍ୟମରେ କିମ୍ବା ଗୋଟିଏ ପାଖରୁ ରହି ଦର୍ଶନ କରୁଛନ୍ତି। କୋଭିଡ୍ କଟକଣା ଲାଗି ଆମର 2 ବର୍ଷ ମାଆଙ୍କ ଯାତ୍ରା ଟିକେ ନର୍ମି ଥିଲା କୋଭିଡ୍ କଟକଣାରେ। ମାତ୍ର 1 ବର୍ଷ ଯେଉଁ ହେଇଛି, ଲୋକ ଶ୍ରଦ୍ଧାଳୁ ବି ମାନେ ଏତେ ଆସ୍ଥା ବିଶ୍ୱାସରେ ଆସୁଛନ୍ତି, ଆମକୁ ବି ବେଶୀ ଖୁସି ଲାଗୁଛି। ଏହି ବୟସରେ ଆମର ଏଠି ଦୀପ ସ୍ଥାପନା ସହ ମାଆଙ୍କର ପଟ୍ଟଖଟକ ସ୍ଥାପନା ହୋଇଛି। ଆଗାମୀ 10 ତାରିଖ ଶ୍ରୀରାମ ନବମୀ ପର୍ଯ୍ୟନ୍ତ ମାଆଙ୍କର ଏଇ ବାସନ୍ତିକ ନବରାତ୍ର କାର୍ଯ୍ୟକ୍ରମ ହେବ। ଯେହେତୁ କୋଭିଡ୍ କଟକଣା ଆମର ଦୂର ହେଲା, ସମସ୍ତେ ଭକ୍ତମାନେ ଆସିକି ଆପଣମାନେ ଦେଖିପାରୁଥିବେ ଆନନ୍ଦର ସହିତ ଉଲ୍ଲାସର ସହିତ ଏଠି ପାଳନ ହେଉଛି। ଆମର 9 ଦିନରେ 9ଟା ରୂପରେ ମାଆ ପୂଜା ପାଆନ୍ତି, ଆଉ ଭକ୍ତମାନେ ହର୍ଷ ଉଲ୍ଲାସର ସହିତ ଏଇଟା ପାଳନ କରିକିରି ଲୋକଙ୍କର ମଧ୍ୟରେ ଆମର ସମାଜରେ ଗୋଟେ ଭାଇଚାରା ହେଇକିରି ସମସ୍ତେ ଏଇଟା ଅତି ଆନନ୍ଦ ଉଲ୍ଲାସର ସହିତ ଏଇଟା ପାଳନ ହେଉଛି। ବହୁତ ଖୁସି ଲାଗୁଛି ଯେ କୋଭିଡ୍ କଟକଣା ଦୂର ହେଇଛି, ପ୍ରଶାସନିକ ଜିଲ୍ଲା ପ୍ରଶାସନ କେନ୍ଦ୍ର ରାଜ୍ୟ ପ୍ରଶାସନ ମଧ୍ୟ କୋହଳ କରୁଛନ୍ତି କୋଭିଡ୍ କଟକଣା, ଆଉ ଆଜିଠୁ ଆମେ ନବମୀ ଦିନ ପର୍ଯ୍ୟନ୍ତ ପାଳନ କରୁଛୁ, ଆମେ ନବରାତ୍ରି ପାଳନ କରୁଛୁ। ଏବର୍ଷ କୋଭିଡ୍ କଟକଣା କୋହଳ ହୋଇଥିବାରୁ ଆଜିଠାରୁ 9 ଦିନ ଯାଏଁ ଭଣ୍ଡାରଘରଣୀଙ୍କ ପୀଠରେ ଅଖଣ୍ଡ ପ୍ରଦୀପ ପ୍ରଜ୍ୱଳନ ପାଇଁ ବ୍ୟବସ୍ଥା କରାଯାଇଛି। ସେହିପରି ଭକ୍ତଙ୍କ ସୁବିଧା ପାଇଁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଏବଂ ନବରଙ୍ଗପୁରର ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।